ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଜଳଭଣ୍ଡାରର କ୍ଷମତା 630 ଫୁଟ ହୋଇଥିବା ବେଳେ ବନ୍ୟା ଜଳ 628.33 ଫୁଟରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ମୋଟ 24ଟି ଗେଟ୍ରେ ବନ୍ୟା ଜଳ ପ୍ରବାହିତ ହେଉଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 421,285 କ୍ୟୁସେକ୍ ଜଳ ପଶୁଥିବା ବେଳେ ସମାନ ପରିମାଣରେ ଜଳ 24ଟି ଗେଟ୍ ମାଧ୍ୟମରେ ମହାନଦୀକୁ ଛଡ଼ାଯାଉଛି, ଯାହାକୁ ନେଇ ମହାନଦୀରେ ଛୋଟ ତଥା ମଧ୍ୟମ ଧରଣର ବନ୍ୟା ଆସିବା ନେଇ ଆକଳନ କରାଯାଇଛି। ମହାନଦୀରେ ପାଣି ଆସୁଥିବାରୁ ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବ, ଫଳରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରେ ବନ୍ୟା ଆସିବା ନେଇ ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ରହିଛି। ଏସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ରିଲିଫ୍ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଜଳଭଣ୍ଡାରର କ୍ଷମତା 630 ଫୁଟ ଥିବାବେଳେ ବନ୍ୟା ଜଳ 628.33 ଫୁଟରେ ପହଞ୍ଚୁଛି। ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ଜଗତସିଂହପୁର ପ୍ରତିନିଧି ମାନସ କାନୁନଙ୍କ ଯୋଡ଼ି ହେଉଛନ୍ତି। ମାନସ, ଯେହେତୁ ବର୍ତ୍ତମାନ ପ୍ରତି ସେକେଣ୍ଡ ପିଛା ହୀରାକୁଦରେ ଜଳ ଯେଉଁ ପ୍ରବାହିତ ହେଉଛି ତାହା ବୃଦ୍ଧି ଘଟୁଛି, ଖାସ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାକୁ ଆଲର୍ଟ ରହିବା ପାଇଁ ମଧ୍ୟ ଏସ୍ଆର୍ସି ନିର୍ଦ୍ଦେଶ ଦେଇସାରିଛନ୍ତି। ସରକାରଙ୍କ ତରଫରୁ ବା ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା କ'ଣ ପ୍ରସ୍ତୁତି କରାଯାଇଛି? ଦେଖନ୍ତୁ ଚିନ୍ମୟୀ, ଯେଉଁ ବନ୍ୟା ଜଳକୁ ନେଇକରି ସମସ୍ତଙ୍କ ଯେଉଁ ତଳି ଅଞ୍ଚଳ ରହିଛି, ଜଗତସିଂହପୁର ଜିଲ୍ଲାରେ ଯେଉଁ ଦୁଇଟି ପ୍ରମୁଖ ନଦୀ ପ୍ରବାହିତ ହେଉଛି, ଗୋଟିଏ ହେଉଛି ମହାନଦୀ ଏବଂ ତାର ଶାଖା ନଦୀ ହେଉଛି ଦେବୀ ନଦୀ। ଏଇ ଦୁଇଟି ନଦୀର ଅବବାହିକାର ଲୋକମାନେ ଯେଉଁ ରହିଛନ୍ତି ସେମାନେ ଯେଉଁ ଭୟଭୀତ ଅବସ୍ଥା ରହିଛନ୍ତି, କାରଣ ବିଗତ ଦିନରେ ଭୟଙ୍କର ବତ୍ୟାର ସେମାନେ ଯେଉଁ ବନ୍ୟାର ସମ୍ମୁଖୀନ ସେମାନେ ହୋଇଛନ୍ତି। ଗତ ବର୍ଷ ମଧ୍ୟ ବନ୍ୟା ସମ୍ମୁଖୀନ ହୋଇଥିଲେ, ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଥିଲା, କିନ୍ତୁ ଚଳିତ ବର୍ଷ ଯେଉଁ ବନ୍ୟା ପାଣି ଆସିଛି, ହୀରାକୁଦରୁ ଛଡ଼ାଯାଇଛି, ଯାହାକୁ ନେଇକି ତଳି ଅଞ୍ଚଳ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ଯେଉଁ ଆଳୁପିଙ୍ଗଳ ନଦୀ ଘାଟ ଠାରେ, ଯେଉଁଠିକି ବିପଦ ସଂକେତ 13 ମିଟର ଥିବାବେଳେ ବର୍ତ୍ତମାନ ବିପଦ ସଂକେତ ତଳେ ପ୍ରବାହିତ ହେଉଛି, କିନ୍ତୁ ଧୀରେ ଧୀରେ ଯେତେବେଳେ ପାଣିର ଜଳସ୍ତର ବଢ଼ୁଛି, ମୁଁ କ୍ୟାମେରା ପର୍ସନ୍ କହି କିଭଳି ଭାବରେ ଯେତେବେଳେ ଏହି ବନ୍ୟା ଜଳ ନଦୀରେ ବଢ଼ୁଛି ସେତେବେଳେ ସମସ୍ତଙ୍କ ଭିତରେ ଭୟ ସଞ୍ଚାର ହେଉଛି ଏବଂ ଧୀରେ ଧୀରେ ଯେଉଁ ନଦୀ ପାଣି ରହିଛି ଧୀରେ ଫୁଲିବା ସହିତ ପଠାକୁ ମଧ୍ୟ ପାଣି ମାରିଲେ ମୁଁ କ୍ୟାମେରା ପର୍ସନ୍ କହିବି କିଭଳି ଭାବରେ ପଠା ଯେତେବେଳେ ଶୁଖିଲା ପଡ଼ିଥିଲା ଏବଂ ଧୀରେ ଧୀରେ ପଠାକୁ ପାଣି ମାରୁଛି। ଆଉ କାରଣ ଯେଉଁ ଗତକାଲି ଯେଉଁ ହୀରାକୁଦରୁ ପାଣି ଛଡ଼ାଯାଇଥିଲା ସେ ପାଣି ପହଞ୍ଚିବା ପାଇଁ ଜଗତସିଂହପୁରରେ ଆଉ 48 ଘଣ୍ଟା ସମୟ ନେଇକି, ଯାହା ଆମକୁ ସୂଚନା ଦେଉଥିଲେ ଜିଲ୍ଲା ଜଳସମ୍ପଦ ବିଭାଗର ମନ୍ତ୍ରୀ ଏବଂ ତା ସହିତ ଅଧିକାରୀ, ଏବଂ ଆକୁ ନେଇକରି ଲୋକଙ୍କ ଭିତରେ ଭୟ ସଞ୍ଚାର ହୋଇଛି କିଭଳି ଭାବରେ ଯେଉଁ ନଦୀବନ୍ଧ ଗୁଡ଼ିକ ଦୁର୍ବଳ ରହିଛି ତାକୁ ମଧ୍ୟ ଯୁଦ୍ଧକାଳୀନ ଭିତରେ ମରାମତି କରାଯାଇନି। ଚଳିତ ବର୍ଷ ଯେଉଁ ଜଗତସିଂହପୁର ଜିଲ୍ଲାର ଦେବୀ ନଦୀର ଆରମ୍ଭରୁ ଏବଂ ଶେଷ ପର୍ଯ୍ୟନ୍ତ ଧନୁରୀ ମେଳାରେ ଯେଉଁଠିକି ଏଣ୍ଡ ପଏଣ୍ଟ ରହିଛି, ପାଖାପାଖି 90 କିଲୋମିଟର ହେବ ଜଗତସିଂହପୁର ଜିଲ୍ଲାର ନଦୀବନ୍ଧ ରହିଛି। ସେ ନଦୀବନ୍ଧ ଯେଉଁ ରହିଛି କେତେକ ସ୍ଥାନରେ ଦୁର୍ବଳ ରହିଛି, ଯିଏକି ଗତ ବର୍ଷ ଯେଭଳି ଭାବରେ ବନ୍ୟାର ସମ୍ମୁଖୀନ ହେଉଥିଲେ ଲୋକେ, ମହାନଦୀ ଅବବାହିକା କୁହନ୍ତୁ କି ଦେବୀ ନଦୀର ଅବବାହିକା କୁହନ୍ତୁ, ଦୁଇଟି ନଦୀର ଅବବାହିକା ରହୁଥିବା ଲୋକମାନେ ଭୀଷଣ ବନ୍ୟାର ପରିସ୍ଥିତିକୁ ମୁକାବିଲା କରୁଥିଲେ। ଏକ ମାସ ଧରି ଜଳବନ୍ଦୀ ଅବସ୍ଥାରେ ଥିଲେ। ଏବେ ଦେବୀ ନଦୀ କଥା କହୁଛୁ, ଦେବୀ ନଦୀର ଦେବୀ ଦୋଳ ଏବଂ ଭଣ୍ଡିସା ଏଇ ଯେଉଁ ବିପଦ ସଂକୁଳ ଅବସ୍ଥାରେ ଯେଉଁ ଜାଗାଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ବାରମ୍ବାର ପ୍ରଶାସନ ତରଫରୁ କୁହନ୍ତୁ, ଜଳସମ୍ପଦ ବିଭାଗ ପକ୍ଷରୁ ବାରମ୍ବାର ଲୋକମାନେ ସେମାନଙ୍କୁ ଅବଗତ କରାଇଥିଲେ କି ଏଇ ବିଭାଗର ଏଇ ଯେଉଁ ଜାଗାଗୁଡ଼ିକ ଭଲନେବୁଲ୍ ପଏଣ୍ଟ ଅଛି, ଯେତେବେଳେ ପାଣିର ବେଗ ବଢ଼ିବ ନିଶ୍ଚିତ ଭାବରେ ଗୋଟେ ଭୟ ସଞ୍ଚାର ହେବ ଏବଂ ବନ୍ଧ ଭାଙ୍ଗିଯିବାର ସମ୍ଭାବନା ଅଛି। କିନ୍ତୁ ବିଗତ ଦିନରେ ଯେତିକି ଏଗୁଡ଼ିକ ଠିକ୍ ଭାବରେ ମରାମତି କରାଯାଇନି, ଲୋକମାନେ ଅଭିଯୋଗ କରୁଥିଲେ। ଆମେ ରହିଛୁ ଯେଉଁ ଆଳିପିଙ୍ଗଳ ଘାଟ ପାଖରେ ରହିଛୁ, ସେଠି ମଧ୍ୟ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, କିଭଳି ଭାବରେ ଏଇ ଯେଉଁ ବନ୍ୟା ପାଣି ଧୀରେ ଧୀରେ ବଢ଼ୁଛି, ଆପଣ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି? ଡର ମାରୁଛି, ଆଉ ବନ୍ୟା ଆଇଲେ ଆମକୁ ଡର ମାରୁଛି, ଆଉ ଜୋର ଇଏ ହେଉଛି, ଆଉ ବନ୍ୟା ଟିକେ ପ୍ରଶାସନ କ'ଣ ଟିକେ ଯୋଗାଯୋଗ କରନ୍ତୁ। ଆଉ ନଦୀବନ୍ଧର ଅବସ୍ଥା କ'ଣ ଅଛି? ପୁରା ଇଏ ଅଛି, ଦୁର୍ବଳ। କୋଉ କୋଉ ଜାଗାରେ ଅଛି ଆପଣ ଲୋକାଲ ଲୋକ? ଇଏ ଶାଳଗାଁ, ଆମ ଏପଟଟା ଗୋଟେ ଇଏ ସବୁ ଏମିତିଆ ରହିଛି, ଟିକେ ଆପଣ ପ୍ରଶାସନ ଇଏ କରନ୍ତୁ। ମାନସ, ବର୍ତ୍ତମାନ ଯେଉଁ ଲୋକମାନେ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି, ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି, କାରଣ ବନ୍ୟା ଆସିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ଆଉ ଯଦି ବନ୍ୟା ଆସେ ତଳିଆ ଅଞ୍ଚଳର ଲୋକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବେ, ଯେଉଁଥିପାଇଁ କି ବର୍ତ୍ତମାନ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତିର ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ତମାମ ସୂଚନା ପାଇଁ।